नमस्कार प्राइम डिबेट को आपन को स्वागत करछि म दुर्गा शीश विजयपुर रे घमासान प्रचार लड़े आज मुख्यमंत्री नवीन पटनायक बीजेडी सुप्रीमो विजयपुर जाय प्रचार करिछंती बीजेडी पई प्रचार करिछंती सेपटे आज बीजेपी पई प्रचार मैदान को लैथिले दुई केंद्र मंत्री धर्मेंद्र प्रधान और स्मृति ईरानी उभय टार्गेट करथिले राज्य सरकार को चाष चाषी बुणाकार को प्रसंग उठैथिले एपटे नवीन पटनायक भी आज बुली बुली प्रचार करिछंती सेपटे कांग्रेस रा मंग भी धरिछंती हेवीवेट माने किंतु वर्तमान जहां बड़ खबर आछि कुंभारी रे मुख्यमंत्री को आक्रमण उद्यम होई सभा मंच ऊपर को होई पानी पाउच माड़ चप्पल माड़ किंतु मोटामोटी जदि देखिबा उष्म होई विजयपुर सब बड़ प्रश्न आसू विजयपुर लड़े में कहार हम जितापट ता आगु टकरा टकरी स्थिति होई जहाँ नहीं आज आम प्राइम डिबेट विजयपुर टक्कर प्रचार मैदान ने तीन दल मुहांमुही किंतु बड़ प्रश्न होची के जितिबो विजयपुर बाजी घमासान प्रचार लड़े रे किए वर्तमान आगरे प्रसंग को नहीं जनता देवे कि वोट हेवीवेट को प्रचार केते प्रभावित करिवो वोटर को जो भाई हेवीवेट मानकर लड़े चलती कहार एठी प्रभाव पड़िवो विकास ना व्यक्तित्व ना अनुकंपा कौन हेब विजयपुर माप काठी तमाम प्रश्न आसुची जहां आम कह आज जहाँ स्मृति ईरानी अभिभाषण में कहते 18 वर्षर सरकार को नहीं कि से क्वेश्चन उठाई प्रश्न उठाई सहित धर्मेन्द्र प्रधान भी टारगेट करपटे जहाँ मुख्यमंत्री नवीन पटनायक प्रार्थी अच्छा रीता साहू ताई आज प्रचार करोट मागिंट विकास धारा को आगे बढ़ायापी रीता साहूंर जो आत्मविश्वास अच्छी भी नवीन को इंप्रेस कर नवीन पटनायक आज कहते जहाँ को नहीं आज डिबेट करवा कांग्रेस भी पचरे ना कांग्रेस भी एकजुट हो वर्तमान लड़े को ओह्लैसी आज जब देखा विभिन्न प्रकार श्रीकांत जेना कहतु बातर विभिन्न हेवीवेट नेता जो मैंने अच्छा से प्रचार करते तमाम प्रश्न नहीं भी अच्छी जहाँ को नहीं आम डिबेट करवा आज जो मैंने अच्छा मो सहित सहित आपचय करदे मो सहित अच्छा राज्य बीजेपी उपसभापति श्रीयुक्त समीर महांती मो सहित अच्छा बीजेडी मुखपात्र श्रीयुक्त सस्मित पात्र और मो सहित अच्छा पूर्वतन सांसद तथा वरिष्ठ कांग्रेस नेता श्रीयुक्त बिभुप्रसाद तराई आप समस्त को स्वागत करुच्ची कि बड़ प्रसंग जहाँ बर्तमान रही कुंभारी मुख्यमंत्री सभा मंच उपरकू हो पानी पाउच और चप्पल माड़ जहाँ को लेकिन डिबेट आरंभ करने चाहिए सस्मित बाबू आपण आरंभ करने चाहिए मुख्यमंत्री सभा उपरकू चप्पल माड़ है पानी पाउच माड़ है केमती देखुं देखो यह भारतीय जनता पार्टी द्वारा करपष्ट भाव कहीं जो व्यक्ति धरा पड़ते पाखाखर जो गाँव रो लोक मैंने देखुं धरती सुरक्षाकर्मी बलयरत थे पकेट्रु आज्ञा से जो बीजेपी रो फ्लैग बाहरी सहित जो लोकल एरिया रो जो लोक मैंने अच्छा से कहते आज्ञा ये लोकटी को आम के जगह के देखी ना कि एरिया से ना गोटाए जिनस स्पष्ट कि तीन टी रैली आज भारतीय जनता पार्टी स्मृति ईरानी होता बेले द्वितीय रैली लोक भी हो नाते से भारी बाधि थी निश्चित स्वाभाविक भाव में बाधि कथा किंतु यो रक्तमुखा हो जाए आज भारतीय जनता पार्टी एवं जो प्रकार भाव में माननीय मुख्यमंत्री आक्रमण आज कर गोटाए जिन स्पष्ट किताश और निराश अवस्था अच्छी भारतीय जनता पार्टी आज भारतीय जो लोकटी धरा पड़ी से लोकटर पाखु आज भारतीय जनता पार्टी फ्लाग बाहर अन्न्य जिनस तो आप देखिए कथा हूँ गोटाए जिन स्पष्ट जमापड़ी भारतीय जनता पार्टी जो रक्तमुखा हो गला रक्तमुखा हवा पचरने गोटे कारण रही जे से माने कौनसी ना कौनसी जगह अनुभव कले कि ओडिशा रे एते वर्ष राजनीति करापर मध्य अभी पर्यंत कौनसी जगह रे से माने सफलता अर्जन करि पारु नाहंती बीजेपुर रे भी निराशा एवं हताशा आड़ से माने जाउचंती से माने परास्त पराजय आड़क स्थित जाऊँच भारतीय जनता पार्टी स्टाइल सेटा सर जो जगह जाती हिंसा क्रिएट करती क्रिएट कर निश्चय भारतीय जनता पार्टी द्वारा सुक्त महांती आप प्रथम प्राथमिक प्रतिक्रिया ने भी मुख्यमंत्री उपरको जो भाया आक्रमण उद्यम है जो भाया पा पाउच फपड़ा गला जोता माड़ करा नहीं कि प्रतिक्रिया कौन रही गणतंत्र आचरण शोभन नुहे ये जे भी कर दृढ़ स्वर निंदा किंतु कथा जे सभाटी आयोजन करथिले बिजु जनता दल बिजु जनता दल तार जेतोबले मीटिंग अरेंजमेंट करी सेथिरे जहाँ भिजुआल देखा जाउची तो पाखरो एकदम ये क्लोजली एभली आचरण प्रदर्शन से के व्यक्ति करछन्ती तदंत वर्तमान ये बोधे इनसीडेंट 15 मिनिट भितर किंतु तार तदंत नहीं ता पॉकेट रू
ପତକା ବାହାରିଛି ଆଉ ଗୋଟିଏ ବିଜେପି ଉପରେ ଯେଉଁଭଳି ଭାବରେ ବିଜେଡିର ପ୍ରବକ୍ତା ଆରୋପ ଲଗାଇଛନ୍ତି ମୋତେ ଆଶ୍ଚର୍ଯ୍ୟ କରୁଛି। କେଉଁଠି ନା କେଉଁଠି ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଯେଉଁଭଳି ଭାବରେ ଆଜି ସକାଳର ମିଟିଂ ହଉ ଯେଉଁଠି ପୁରା ଏରିଆ ବାହାରୁ ଲୋକଙ୍କୁ ବୁହାଇ ଅଣା ହେଇଛି ଏବଂ ସେଠି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ପ୍ରେଜେଣ୍ଟେସନ୍ କରାଯାଇଛି ଯେ ଲୋକ ଜନପ୍ରିୟ ମୁଖ୍ୟମନ୍ତ୍ରୀ। ଏବଂ ଆଉ ଗୋଟିଏ କଥା, ଆଜି ଯଦି ସର୍ବୋପରି ମୁଖ୍ୟମନ୍ତ୍ରୀଙ୍କ ଭାଷଣକୁ ଆପଣ ଦେଖିବେ, ସେଠି ଆଶା ରଖୁଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ 18 ବର୍ଷ ଶାସନରେ ସେ କ'ଣ କରିଛନ୍ତି ତାକୁ ନେଇ ଆଶା ରଖୁଥିଲେ, ଭୋଟ କରିବାର କଥା ଆପଣ ଆଶା ରଖୁଥିଲେ, ମାନେ ବିଜେଡିର ସୁପ୍ରିମୋ କ'ଣ କହିବେ ଆପଣ ତାଙ୍କଠୁ ଆଶା ରଖୁଛନ୍ତି, ସେ କ'ଣ କହିବେ ନ କହିବେ ନିର୍ବାଚନୀ ସଭାରେ? ଆଶା ରଖି ନାହିଁ, କିନ୍ତୁ ଯେଉଁ ଭାଷଣଟି ସେ ପଢିଛନ୍ତି ସେଥିରେ ସେ ସୁବଳ ସାହୁଙ୍କୁ ଲୋକ ଭୋଟ ଦେଇଛନ୍ତି, ତେଣୁ ଏଥର ମଧ୍ୟ ତାଙ୍କୁ ହିଁ ଭୋଟ ଦିଅନ୍ତୁ। ସିଏ ତାଙ୍କ ଦଳର ସୁପ୍ରିମୋ, ତାଙ୍କ ଦଳ କାହାକୁ ନେଇକି ଭୋଟ ମାଗିବ ଏଥିରେ ଆପଣଙ୍କର କ'ଣ ଅସୁବିଧା? କୌଣସି ଅସୁବିଧା ନାହିଁ, ମୋର କୌଣସି ଅସୁବିଧା ନାହିଁ, କିନ୍ତୁ ଏଭଳି ଯେଉଁ ବକ୍ତବ୍ୟ ସେ ରଖିଛନ୍ତି ତ ମୋର କହିବା କଥା, ଯେଉଁଠି ଯେଉଁ ଜାଗାରେ କେଉଁଠି ନା କେଉଁଠି ନିଜ ଦଳ ଭିତରେ ଯେତେବେଳେ ଦଳୀୟ ମିଟିଂରେ ଏଭଳି ଆଚରଣ କରାଯାଇଛି ତାକୁ ମଧ୍ୟ ତୁରନ୍ତ ତଦନ୍ତ ପାତ୍ର ଅଭିଯୋଗ ଆଣିଛନ୍ତି ଆପଣ ରକ୍ତମୁଖା ହେଉଛନ୍ତି। ଇଏ ଅଭିଯୋଗ ଆଣିବା ପାଇଁ ମନା ନାହିଁ, ଯେତେବେଳେ ତାଙ୍କ ନବୀନ ବାବୁଙ୍କ ରାଜନୈତିକ କ୍ୟାରିୟର ଭିତରେ ସିଏ ପ୍ରଥମ ଥର କରି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ପାଉଛନ୍ତି, ତ ପ୍ରତିଦ୍ୱନ୍ଦ୍ୱୀ ଯେତେବେଳେ ପାଉଛନ୍ତି ଲୋକ ଯେତେବେଳେ ଆସନ୍ତା 24 ତାରିଖରେ ଲୋକ ହିଁ ଗଣତନ୍ତ୍ରରେ ସେହି ମାଲିକ, ସେମାନେ ବିଜେପୁର ବାସୀ ଭୋଟ ଦେବେ। ଆକ୍ରମଣ ତ ମୁଁ ନିନ୍ଦା କରୁଛି, ଆକ୍ରମଣ ଏ ଗଣତନ୍ତ୍ରରେ ଇଏ ଶୋଭନୀୟ ଆଚରଣ ନୁହେଁ, କିନ୍ତୁ କୋଉଠି ନା କୋଉଠି ଅସନ୍ତୋଷ ନିଶ୍ଚିତ ରୂପେ କୋଉଠି ଅଛି। ସୁତତରାଇ ଆପଣ ପାଖକୁ ଆସିବି, ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଭିଜୁଆଲ ବି ଯେଉଁଭଳି ଦେଖୁଛନ୍ତି, ଯେଉଁଭଳି ଭାବେ ଆକ୍ରମଣ ଉଦ୍ୟମ ହେଇଛି, ଆପଣ ତାକୁ ନେଇକି କ'ଣ ରଖିବେ ଆପଣଙ୍କ ପ୍ରାଥମିକ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚ ଉପରକୁ ଯେଉଁଭଳି ଭାବରେ ଚପଲ ଏବଂ ପାଣି ପାଉଚ ମାଡ଼ ହେଇଛି, ଯେକୌଣସି ରାଜନୈତିକ ଦଳ ସଭା କରୁ ସେଥିରେ ମୁଖ୍ୟମନ୍ତ୍ରୀ ନ ହୁଅନ୍ତୁ ପଛେ, ଯଦି ଏଭଳି ଘଟଣା ଘଟିଲା ତାହେଲେ ଇଏ ଘଟଣା ଘଟେଇବା ପଛରେ ଯିଏ ଅଛନ୍ତି ସିଏ ପ୍ରକୃତରେ ଇଏ ନିନ୍ଦାଜନକ ଘଟଣା, ଏବଂ ଯେଉଁମାନେ ଅଛନ୍ତି ସେମାନେ ପ୍ରକୃତରେ ହତାଶାର ସ୍ୱର ଉଠାଉଛନ୍ତି ବୋଲି ଆମେ ମାନିବାକୁ ପଡ଼ିବ। ଗୋଟେ କଥା କାହା ଭିତରେ ଏମିତି ହତାଶା ନାହିଁ, ଦେଖନ୍ତୁ ଗୋଟେ କଥା, ଇଏ କିଛି ଦିନ ହେଲା ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲ ହେବା ଦିନଠୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁଭଳି ଭାବରେ ଇଏ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ତିଆରି ହୋଇଛି ଏବଂ କେତେବେଳେ ଗୁଳି ଘଟିଛି, ଗୁଳିକାଣ୍ଡ ଘଟିଛି ଏବଂ ପରସ୍ପର ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି ପ୍ରତିଦିନ, ତେଣୁ ଏଥିରୁ ନିଶ୍ଚିତ ଭାବରେ ଯଦି ବିଜେଡି ସଭା ହେଉଛି ତାହେଲେ ନିଶ୍ଚିତ ଭାବେ ଆମେ ଆଶଙ୍କା କରିବା ତାହେଲେ ଭାରତୀୟ ଜନତା ପାର୍ଟିର କେହି ହୁଏତ ସେଥିରେ ସମ୍ପୃକ୍ତ ଥାଇପାରନ୍ତି। ତେଣୁ ଆମେ ଜାଣିଛେ ଯେ ଓଡ଼ିଶା ହେଉଛି ଏକ ଶାନ୍ତିପ୍ରିୟ ରାଜ୍ୟ, ଏଠି ଜାତିଗତ ସଂଘର୍ଷ ଏବଂ ସାମ୍ପ୍ରଦାୟିକ ବିଭେଦଠୁ ଉର୍ଦ୍ଧ୍ୱରେ ରହିକି ଓଡ଼ିଶାର ଜନସାଧାରଣ ସେମାନେ ନିର୍ବାଚନରେ ଭାଗ ନେଇଛନ୍ତି, ତା ଅର୍ଥ ନୁହେଁ ଯେ ଅନେକ ସମୟରେ ଅନେକ ଅଘଟଣ ନ ଘଟିଛି। ଆମେ ଦେଖିଛେ ନାଥୁରାମ ଗଡ଼ସେଙ୍କ ଗୁଳିରେ ମହାତ୍ମା ଗାନ୍ଧୀ ପ୍ରାଣ ହରାଇଛନ୍ତି, ଆମେ ଦେଖିଛେ ରାଜୀବ ଗାନ୍ଧୀଙ୍କ ସଭାରେ କିଭଳି ଭାବରେ ବମ୍ ନିକ୍ଷେପ କରି ତାଙ୍କୁ ହତ୍ୟା କରାଗଲା, ଏଇଠି କଟକରେ ଆମେ ଦେଖିଛେ ଇନ୍ଦିରା ଗାନ୍ଧୀଙ୍କ ନାକ ଫଟେଇ ଦିଆଗଲା କଟକ ସଭାରେ। ତେଣୁ ଓଡ଼ିଶାରେ ଏଇ ଯେଉଁ ଏଇ ପ୍ରକାର ଯେଉଁ ବାତାବରଣ ତିଆରି ହେଉଛି ସେଥିପାଇଁ ମୁଖ୍ୟତଃ ଯେଉଁ ପ୍ରକାର ଅବସ୍ଥା ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ତିଆରି କରୁଛନ୍ତି, ପ୍ରକୃତରେ ଏଭଳି ଏକ ଅସ୍ୱାଭାବିକ ଘଟଣା ସୃଷ୍ଟି ହେବାରେ କେଉଁଠି ଅସୁବିଧା ତିଆରି ହେଉନି। ତେଣୁ ଇଏ ଇଏ ନିଶ୍ଚିତ ଭାବରେ ଇଏ କାଣ୍ଡ ଯିଏ ଘଟେଇଛନ୍ତି ମୁଁ ତାଙ୍କୁ ନିନ୍ଦା କରୁଛି, କଂଗ୍ରେସ ଦଳ ନିନ୍ଦା କରୁଛି ଏ ନିନ୍ଦନୀୟ ଘଟଣା। ତେଣୁ ଏଭଳି ଘଟଣା ଏଇ ଯେଉଁ ଆଉ କିଛି ଦିନ ବାକି ଅଛି 24 ତାରିଖ ପର୍ଯ୍ୟନ୍ତ ଅନ୍ତତଃ ନ ଘଟୁ ଏ ପ୍ରକାର ଚିନ୍ତାଧାରା ଅନ୍ତତଃ ବିଜେପୁର ବାସୀ ନେବା ଦରକାର ଏବଂ ପୋଲିସ ପ୍ରଶାସନ ଏ ଭାବରେ ସେହି ଅନୁସାରେ କଡ଼ା ପଦକ୍ଷେପ ନେବାର ଜରୁରୀ ଆବଶ୍ୟକତା ରହିଛି। ଲାସେସ୍ ଥିଲା ଆପଣଙ୍କୁ ଲାଗୁଛି ଏଠି ଯେଉଁଭଳି ଭାବେ ଘଟଣା ଘଟିଲା ପୋଲିସର ଲାପ୍ସେସ୍ ଥିଲା ସେଠି? ନାଇଁ, ହଜାର ହଜାର ଲୋକ ଯେତେବେଳେ ଉପସ୍ଥିତ ରହିବେ ସେତେବେଳେ କେହି ଜଣେ ଆଗକୁ ଯାଇକିରି ଚପଲ ଫିଙ୍ଗି ଦେବାର କିଛି ଅସୁବିଧା ନାହିଁ, କାରଣ
ଇଏ ଯେତେବେଳେ ସାଧାରଣ ସଭା ହୁଏ ସେତେବେଳେ ହଜାର ହଜାର ଲୋକ ଆସନ୍ତି, ପ୍ରକୃତରେ ତାକୁ ତନଖି କରିକିରି ସବୁ ଲୋକଙ୍କୁ ଛାଡ଼ିବା ସମ୍ଭବପୁର ନୁହେଁ ନିଶ୍ଚିତ ଭାବରେ। ଆଉ ଗୋଟେ କଥା ହେଉଛି, ଯେଉଁ ବ୍ୟକ୍ତିବିଶେଷ ଏ କାଣ୍ଡ ଘଟେଇଲେ ଇଏ ପ୍ରତିବାଦର ଧାରା ନୁହେଁ। ଯଦି ମୁଖ୍ୟମନ୍ତ୍ରୀଙ୍କ ଉପରେ କେହି ଅସନ୍ତୁଷ୍ଟ ଅଛନ୍ତି କିମ୍ବା ବିଜୁ ଜନତା ଦଳର ସେଠି କୌଣସି ପ୍ରସଙ୍ଗରୁ ସେଠି ଲୋକ ଅସନ୍ତୁଷ୍ଟ ଅଛନ୍ତି, ତାହେଲେ ତାର ତରିକା ହେଉଛି ସମବେତ ଭାବରେ ଯେଉଁ ପ୍ରତିବାଦର ସ୍ୱର ଉଠିବା ପରିବର୍ତ୍ତେ ବ୍ୟକ୍ତିଗତ ଭାବରେ ଯଦି ଏ ଘଟଣା କିଏ କରୁଛି, ପ୍ରକୃତରେ ନିଶ୍ଚିତ ଭାବରେ ଇଏ ଏକ ଷଡ଼ଯନ୍ତ୍ର, ନିହାତି ଷଡ଼ଯନ୍ତ୍ର। ଶ୍ରୀକ୍ତ ପାତ୍ର ଆପଣଙ୍କ ପାଖକୁ ଆସିବେ, ଯେଉଁ ଆକ୍ସନ ହେଲା ତାର ରିଆକ୍ସନ ବି ହେଇପାରେ? ନା ନା, କଥା ହେଉଛି ଆଜି ଆପଣ ଦେଖନ୍ତୁ ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀଙ୍କର ପତ୍ନୀ ଯାହା କୁହାଯାଉଥିଲା ଶ୍ରୀମତୀ କାମିଲା, ପରବର୍ତ୍ତୀ ସମୟରେ ଦେଖାଗଲା ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ଅଫିସରେ ବସିକି ସେ ପ୍ରେସ୍ ମିଟ୍ କଲେ, କହିଲେ କି ଆଜ୍ଞା ମୁଁ କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତି ନୁହଁ। ଆଜ୍ଞା, ଯଦି ରାଜନୈତିକ ଦଳ ସହିତ ସମ୍ପୃକ୍ତି ନୁହଁ, ଆପଣ ଭାରତୀୟ ଜନତା ପାର୍ଟିର ଅଫିସରେ ବସିକି ଆପଣ ପ୍ରେସ୍ ମିଟ୍ କରୁଛନ୍ତି, ଆପଣଙ୍କ ସ୍ୱାମୀ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ, ଏବଂ ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଗୋଟିଏ ପ୍ରୋଗ୍ରାମରେ ବସିକିରି ଆପଣ ଗୋଟିଏ ବିଷୟରେ କହୁଛନ୍ତି, ମୁଁ ତାକୁ ଆଉ ଆଗକୁ ଯିବା ପାଇଁ ଚାହୁଁଛି ତା ଉପରେ। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହୋଇଯାଇଛି, ଭାରତୀୟ ଜନତା ପାର୍ଟି ଅବି ଏକ ହିଂସାର ବାତାବରଣ ଓଡ଼ିଶାରେ ସୃଷ୍ଟି କରିବା ପାଇଁ ଯାଉଛି। ସାଧାରଣ ଜନତା କଣକୁ ଗୋଟେ ପାର୍ଟି ସପୋର୍ଟ କରିକି ତାକୁ ନେଇକି କିଛି କରିବେ? ଆଜ୍ଞା, ଏଇଟା ସାଧାରଣ ଜନତା ନୁହଁ, ଯୋଉଟା କୁହାଯାଉଥିଲା ବାଲେଶ୍ୱରରେ ସେ ବି ସାଧାରଣ ଜନତା ନଥିଲେ, ଜଣାପଡ଼ିଲା ସେଇଟା ଭାରତୀୟ ଜନତା ପାର୍ଟି। ଆପଣ ଦେଖନ୍ତୁ, ଶାସକ ବିଜେଡି ଦଳ ବର୍ତ୍ତମାନ ଅଠର ବର୍ଷର ଅପାରଗତା ସ୍ଥାଣୁତା ଫଳରେ କେଉଁଠି ନା କେଉଁଠି ଜନ ଅସନ୍ତୋଷ ରହିଛି, ସେ ମୂଳ ତତ୍ତ୍ୱକୁ ଯାଉନାହାନ୍ତି। ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀ ଯେଉଁ ଏରିଆକୁ ଯାଉଛନ୍ତି, ତା ପୂର୍ବଦିନ ରାତିରୁ ସେଠୁ ତାଙ୍କୁ ଗିରଫ କରାଯାଉଛି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ରଖାଯାଉଛି। ପର୍ଟିକୁଲାର କ୍ୱେଶ୍ଚିନ୍ ଉଠାଉଛନ୍ତି, ଆପଣ ଦେଖନ୍ତୁ ଏଭଳି ଆଚରଣ ପ୍ରଦର୍ଶନ କରାଯାଉଛି। ଏବଂ ସର୍ବଶେଷରେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଜୟନାରାୟଣ ମିଶ୍ର ବିଧାୟକ ଥିଲେ, ଇନ୍ଭିଟେସନ କାର୍ଡରେ ତାଙ୍କର ନାଁ ରହୁଛି, ମଞ୍ଚକୁ ଆସିବା ପାଇଁ ଅଛନ୍ତି, ତାଙ୍କୁ ପ୍ରିଭେଣ୍ଟିଭ ଡିଟେନସନ କରାଯାଉଛି। ତ ମୁଖ୍ୟମନ୍ତ୍ରୀଙ୍କୁ ସଭାକୁ ଜଣେ ବିଧାୟକ, କ'ଣ ବିରୋଧୀ ଦଳର ବିଧାୟକ ବୋଲି ସିଏ ଯିବେନି? ମୁଁ କହିବା ପାଇଁ ଚାହୁଁଛି, ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ପହଞ୍ଚି ସାରିଲା ପରେ ବିରୋଧୀ ପକ୍ଷ ଲୋକଙ୍କୁ ଛଡ଼ାଯାଏ କଷ୍ଟଡିରୁ, ପୋଲିସ ହେପାଜତରୁ ତାଙ୍କୁ ମୁକୁଳାଯାଏ। ଆରମ୍ଭ ହୋଇଛି ପ୍ରକୃତରେ ଓଡ଼ିଶା ପାଇଁ ଏକ ଚିନ୍ତାର କାରଣ ହେବାକୁ ଭବିଷ୍ୟତରେ ଯାଉଛି। କାରଣ ଇଏ ଯେଉଁଭଳି ଭାବରେ ବିଜେପୁର ଏକ ଛୋଟିଆ ଜାଗା, ସେଠି ଯେଉଁ ନିର୍ବାଚନରେ ଯେଉଁଭଳି ଭାବରେ ହିଂସାର ବ୍ୟବସ୍ଥା ଗ୍ରହଣ କରାଯାଉଛି, କିଛି ଦିନ ତଳେ ଭାରତୀୟ ଜନତା ପାର୍ଟି ଅଭିଯୋଗ କଲା ଯେ ସେଠିକାର ମନ୍ତ୍ରୀ ଯିଏ ଅଛନ୍ତି ସୁଶାନ୍ତ ସିଂ, ତାଙ୍କ ନେତୃତ୍ୱରେ ତାଙ୍କ କର୍ମୀଙ୍କ ଉପରେ ଗୁଳି ଚାଳନା ହେଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଯେଉଁଭଳି ଭାବରେ ଦେଖାଯାଉଛି ଯେ ଟଙ୍କା ବାଣ୍ଟିବା ଘଟଣାକୁ କେହି ତ ପ୍ରକୃତରେ ଯିଏ ଦୋଷ କରିଥିବ ତାକୁ ସ୍ୱୀକାର କରିବାକୁ ରାଜି ନୁହଁ। ସେ 40,50,000 ଟଙ୍କାର କଥା ହଉ, ସେ ଓମପ୍ରକାଶ ଅଗ୍ରୱାଲର ପୁଅ ଆକାଶ ଅଗ୍ରୱାଲର କଥା ହଉ, କିମ୍ବା 3,20,000 ଟଙ୍କାର ହରପ୍ରସାଦ ସାହୁର କଥା ହଉ, ତେଣୁ ଏଠି ପ୍ରକୃତରେ କ'ଣ ହେଉଛି? ବିଜେପି ଆକ୍ଷେପ କରୁଛି ବିଜେଡି କି ବିଜେଡି ଆକ୍ଷେପ କରୁଛି ବିଜେପି କି? ତେଣୁ ଏଇ ଯେଉଁ ଅଶାନ୍ତ ବାତାବରଣ ତିଆରି କରିବାରେ ପ୍ରକୃତରେ କେଉଁମାନେ ଭୂମିକାରେ ଅଛନ୍ତି? ଜଣେ ଗୋଟେ ଦଳ କେନ୍ଦ୍ରରେ ସରକାର, ରାଜ୍ୟରେ ସରକାର, ଗୋଟେ ବାଇ ଇଲେକ୍ସନକୁ ନେଇକି ଯେଉଁ ଏତେ ବଡ଼ ଗୋଟେ ହେଉଛି, ଯାହା ବି ଯେଉଁ ଆରୋପ ପ୍ରତ୍ୟାରୋପ କୁହନ୍ତୁ କିମ୍ବା ହିଂସାତ୍ମକ କାର୍ଯ୍ୟକଳାପ କୁହନ୍ତୁ, ଏଇଟାକୁ ଆପଣ କେମିତି ଦେଖୁଛନ୍ତି? ଆଗକୁ ତ 2019 ମ୍ୟୁନିସିପାଲିଟି ଇଲେକ୍ସନ ଆସିଲା ବେଳକୁ ଆହୁରି ଉଗ୍ର ରୂପ ଧାରଣ କରିବ ନିଶ୍ଚିତ ଭାବରେ। ବର୍ତ୍ତମାନ ଏଇ ଯେଉଁ ବାଇ ଇଲେକ୍ସନ ଗୋଟିଏ କଥା ହେଉଛି, ଆଉ ଗୋଟେ କଥା ହେଉଛି କ'ଣ ନା, ବର୍ତ୍ତମାନ ଉଭୟ ସରକାରରେ ଥିବା ଦଳମାନେ ସେମାନେ ପ୍ରକୃତରେ ସେମାନଙ୍କ ଲୋକମାନଙ୍କ ସମସ୍ୟା ସମାଧାନ କରିବାରେ ବିଫଳ ହୋଇଛନ୍ତି। ବିଶେଷ ଭାବରେ ବର୍ତ୍ତମାନ ଯେଉଁ ନିର୍ବାଚନ ହେଉଛି ସେଥିରେ ରାଷ୍ଟ୍ରୀୟ ପ୍ରସଙ୍ଗ ହେଉଛି, ରାଜ୍ୟ ପ୍ରସଙ୍ଗ ଆସୁଛି ଏବଂ ସ୍ଥାନୀୟ ପ୍ରସଙ୍ଗ ଆସୁଛି। ବିଜେପୁରରେ ବି ବିଫଳ ହୋଇଛନ୍ତି ସବୁ ଜାଗାରେ। ବିଜେପୁର ହେଉଛି ଭାରତ ବର୍ଷର ଏକ ଅଙ୍ଗ ଏବଂ ଓଡ଼ିଶା ଆପଣଙ୍କ ଦଳର ବିଧାୟକ ତ ଥିଲେ 3 ଥର। ଦେଖନ୍ତୁ ବିଧାୟକ ଯେଉଁଭଳି ଭାବରେ ଯେ ବିଲକୁଲ ସେଠି କିଛି
କିଛି ବିକାଶ ହେଇନି ଏକଥା ଆମେ କହିବା ଠିକ ନୁହେଁ। ଆପଣ ଜଷ୍ଟ କହିଲେ ଏବେ ନାଇଁ ନାଇଁ, ଯେଉଁଭଳି ଭାବରେ ସରକାର ଯେଉଁ ପଦକ୍ଷେପ ନେବା କଥା, କେନ୍ଦ୍ରରେ ଯେଉଁ ସରକାର ମନେକର ଅଛନ୍ତି, ଇଏ 4 ବର୍ଷ ପୂରଣ ହେଲାଣି, ସେଥିରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଚାଷୀଙ୍କୁ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଥିରେ ବିଫଳ ହେଇଛନ୍ତି, ଯୁବକମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ। ସୁକ୍ତ ପାତ୍ର ଆପଣଙ୍କ ପାଖକୁ ଆସିବେ ଆଜି। ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ ବା ସ୍ମୃତି ଇରାନୀ କୁହନ୍ତୁ, ତାଙ୍କର ଯେଉଁ ଅଭିଭାଷଣ ଥିଲା ସେମାନେ ଚାଷ ଚାଷୀ ପ୍ରସଙ୍ଗ କଥା ଉଠାଇଲେ, ପ୍ରଧାନମନ୍ତ୍ରୀ ଫସଲ ବୀମା କଥା ଉଠାଇଲେ, ପାଣି ପାଉନାହାନ୍ତି ଲୋକେ କଥା ଉଠାଇଲେ, ବିଜୁଳି ପାଉନାହାନ୍ତି ଉଠାଇଲେ, ତାପରେ ଧର୍ମେନ୍ଦ୍ର ପ୍ରଧାନ ଗୋଟେ କଥା କହିଲେ, ଯାହା ଆପଣ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଯାହା କରିବା ପାଇଁ ଯାଉଛନ୍ତି, ଯାହା ବଜେଟ୍ ଅଛି ସେଟାକୁ ଆପଣଙ୍କର ବଜେଟ୍ରେ ସେ ପ୍ରାବଧାନ ନାହିଁ, ସେ ବ୍ୟବସ୍ଥା ନାହିଁ, ସେ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି, ତ ଏଇଟା କିଛି ଭୁଲ କଥା ସେ ଯାହା କହିଛନ୍ତି? ନାଇଁ ନାଇଁ, ତା ସେ ପ୍ରସଙ୍ଗ ସହିତ ଆଉ ଗୋଟିଏ ପ୍ରସଙ୍ଗ ଯୋଡ଼ିଥାନ୍ତେ, 10 ଲକ୍ଷ ଟଙ୍କା ଯେଉଁ ପେଟ୍ରୋଲ ପମ୍ପରୁ ଯାଉଥିଲା, ସେ 10 ଲକ୍ଷ ଟଙ୍କା ବିଜେପୁରର ପେଟ୍ରୋଲ ପମ୍ପରୁ ଯାଉଥିଲା, ଏଇଟା ଆଜ୍ଞା ପଇସାଟା କାହାର ଥିଲା? ଭାରତୀୟ ଜନତା ପାର୍ଟି କହୁ କି ମୁଁ କହେ, ଦି ଜଣ ଭିତରୁ କେଉଁଠି ଆପଣ ଯେଉଁ ଗୋଟାଏ ଜିନିଷ 1250 କୋଟି ଗଙ୍ଗାଧର ମେହର ଜଳସେଚନ ବଜେଟ୍ରେ ପ୍ରାବଧାନ ଅଛି, ବଜେଟ୍ରେ ପ୍ରାବଧାନ ଅଛି, ପ୍ରାବଧାନ ପ୍ରାବଧାନ ଅଛି, ଯଦି ଧର୍ମେନ୍ଦ୍ର ବାବୁ ଜାଣି ନାହାନ୍ତି କେତେବେଳେ ମୋ ସାଙ୍ଗରେ ସାକ୍ଷାତ କରାଇଦିଅନ୍ତୁ, ବୁଝେଇଦେବି, ହେଲା, ତାଙ୍କ ବୁଝେଇବା ଦରକାର ନାହିଁ। ସେ ଏଇଠି କୁହନ୍ତୁ ଯେ ହିଂସାର ବାତାବରଣ ଆଜ୍ଞା ଝାଡ଼ଖଣ୍ଡରୁ ଲୋକଙ୍କୁ ଆଣି କରଉଛନ୍ତି, ନା ଛତିଶଗଡ଼ରୁ ଆଣୁଛନ୍ତି, ନା ବିହାର ୟୁପିରୁ ଆଣିବେ, ଏଇଟା ସ୍ପଷ୍ଟ କରିଦିଅନ୍ତୁ କି ନାହିଁ ଆଜ୍ଞା। 2019 ନିର୍ବାଚନ ବେଳକୁ ଆଜ୍ଞା ଆମେ ହତିଆର ବାଲା ଲୋକଙ୍କୁ ଆଣିବା ଭାରତୀୟ ଜନତା ପାର୍ଟିରେ, ଆଜ୍ଞା ଏଇଟା ଖାଲି ଚପଲ ମାଡ଼ ବହି ନାହିଁ, ଆମେ ବହୁତ କିଛି ମାଡ଼ କରିବା, ଭାରତୀୟ ଜନତା ପାର୍ଟିର ଇତିହାସ ଅଛି ଆଜ୍ଞା। ଆଜି ଅବିକା ଆପଣଙ୍କର ଯାହା ଭିଜୁଆଲ ଦେଖଉଛି ଏଇଟା ବିଜେପୁର ବାସୀଙ୍କ ପାଇଁ, ତାଙ୍କ ମାଟିରେ ତାଙ୍କ ଗାଁରେ ଆଜି ଏ ପ୍ରକାର ଜିନିଷ କହୁଛି, କିନ୍ତୁ ଆଜି ଯୋଉ ପ୍ରକାର ଭାବରେ ଗୋଟେ ଅଭାବନୀୟ ଘଟଣା ଘଟେଇଲେ ଭାରତୀୟ ଜନତା ପାର୍ଟି, ରକ୍ତ ମୁଖା ହେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ କରାଯାଉଛି, ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ଚରମ ବିଫଳତା। ଗଙ୍ଗାଧର ମେହର ଜଳସେଚନ ପ୍ରକଳ୍ପ ପାଇଁ କେତେ ଟଙ୍କାର ପ୍ରୋଜେକ୍ଟ ଆପଣ? 1340 କୋଟି ଟଙ୍କାର ଅଛି ବଜେଟ୍ରେ ପ୍ରାବଧାନ ଅଛି, କେନ୍ଦ୍ରମନ୍ତ୍ରୀ ସେ କଥା ଜାଣିନାହାନ୍ତି। ଆଚ୍ଛା ଠିକ୍ ଅଛି, ଆଉ ଗୋଟେ ଆପଣ ପ୍ରତିଶ୍ରୁତି ଦେଇଥିଲେ ଗଙ୍ଗାଧର ମେହରଙ୍କୁ, ଯାହା ଅଛି ଗୋଟେ ସେଠି ଯୋଉ ବରପାଲିରେ ଗୋଟେ ହ୍ୟାଣ୍ଡଲୁମ୍ ପାର୍କ ପ୍ରତିଷ୍ଠା କରିବେ ବୋଲି, କିଏ ମନା କଲା ହେଇଛି? ନାଇଁ କିଏ ମନା କଲା, ହବନି ବୋଲି ଆପଣଙ୍କ ସାମ୍ନାରେ ରଖୁଛୁ, ଆପଣ କୁହନ୍ତୁ ତା ଭିତରୁ କୋଉଟା ହେଇନାହିଁ, ଯଦି ଆପଣ କହିବେ ଆଜ୍ଞା ମୁଁ ଯୋଉଟା କହୁଛି ଏନ୍ଏସି ହେଇଛି ନା ନାହିଁ, କେବେ ହେଲା ମତେ କହୁନା, ଆପଣ କେବେ ଘୋଷଣା କଲେ ଆଜ୍ଞା ହେଇଛି ନା ନାହିଁ, କେବେ ଘୋଷଣା କଲେ ସବ୍ ରେଜିଷ୍ଟ୍ରାର ଅଫିସ ହେଇଛି ନା ନାହିଁ? ଆଜ୍ଞା ଯେତେବେଳେ ନିର୍ବାଚନ ଯେତେବେଳେ ସୁବୋଧଙ୍କ ମୃତ୍ୟୁ ହେଲା ତାପରେ ଆପଣ ଘୋଷଣା କଲେ? ଆଇଦର ଆପଣ ସାରି ଦିଅନ୍ତୁ ପ୍ରଶ୍ନ, ତାର ମୁଁ ଉତ୍ତରଟା ନା, ଆପଣ ଯୋଉ ଉତ୍ତରଟା ଦେଉଛନ୍ତି ତା ଉପରେ ହିଁ ମୁଁ ପ୍ରଶ୍ନ ପଚାରୁଛି। ଆଜ୍ଞା କଣ ପ୍ରଶ୍ନ ଆପଣଙ୍କର? ଆପଣ କହୁଛନ୍ତି ହ୍ୟାଣ୍ଡଲୁମ୍ ପାର୍କ, ମୁଁ କହୁଛି ଆଜ୍ଞା ସବ୍ ରେଜିଷ୍ଟ୍ରାର ଅଫିସ ହେଇଛି, ମୁଁ କହୁଛି ଆଜ୍ଞା ଏନ୍ଏସି ଗଠନ କରାଯାଇଛି, ମୁଁ କହୁଛି ଆଜ୍ଞା ଗଙ୍ଗାଧର ମେହର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ହେଇଛି, ଏ ସବୁ ଗୁଡିକ ହେଲା ପରେ ଆପଣ କହୁଛନ୍ତି ଆଜ୍ଞା ସେଇ ଗୋଟାଏ ଜିନିଷଟା କାହିଁକି ହେଇନି? ମୁଁ ଆପଣଙ୍କୁ କହୁଛି ସେଇ ଜିନିଷଟା ହବ, ଏଇଟା ପ୍ରଶ୍ନ ଉଠୁଛି ଯେ କେତେବେଳେ ହେଲା? ଆଜ୍ଞା ସେଇଟା ପ୍ରଶ୍ନ, ଆଜ୍ଞା ଆଗରୁ ବି ହେଇଛି ଅନେକ ପ୍ରକଳ୍ପ, ଅଭି ବି ଅନେକ ପ୍ରକଳ୍ପ ହେଉଛି, ଆପଣ ତାକୁ ଗ୍ରହଣ କରିପାରନ୍ତି? ପ୍ରଶ୍ନ ହେଲା ସ୍ମିତ ବାବୁ ବର୍ତ୍ତମାନ ତାଙ୍କର ବକ୍ତବ୍ୟରୁ ଯାହା ପରିପ୍ରକାଶ ଘଟୁଛି ସେଥିରେ ସେ ହତାଶା ଭାବ ବାହାରିଛି ଆଜ୍ଞା, ହତାଶା ଭାବରେ ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ପ୍ରାୟୋଜିତ ଆପଣ ହତାଶ ଭାବ ବର୍ତ୍ତମାନ ତଦନ୍ତ ହେଇନି, ଏସପି ମନା କଲେଣି, କଣ ମନା କରିବେ, କଣ ମନା କରିଛନ୍ତି, ପମ୍ପରୁ ପଇସା କଣ ମନା କରିଛନ୍ତି? ଧର୍ମେନ୍ଦ୍ର ବାବୁ ଆଜ୍ଞା କୋଟି କୋଟି ଟଙ୍କା ଆପଣଙ୍କର ଆଣୁଛନ୍ତି, ପାତ୍ର ଯାହା କହୁଛନ୍ତି, ଆପଣ ଯାହା ଆଜି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ବି କହୁଥିଲେ ଗଙ୍ଗାଧର ମେହର ଜଳସେଚନ ପ୍ରକଳ୍ପ ପାଇଁ ବଜେଟ୍ରେ ଅତିରିକ୍ତ ବଜେଟ୍ରେ କିଛି ବ୍ୟବସ୍ଥା ନଥିଲା, ଶ୍ରୀଯୁକ୍ତ ପାତ୍ର କହୁଛନ୍ତି ବ୍ୟବସ୍ଥା ଅଛି ବୋଲି, ତାହେଲେ ପ୍ରକୃତରେ ସତ କ'ଣ? ଇଏ ଡାହା ମିଛ କହୁଛନ୍ତି ବିଧାନସଭାରେ, ଯେଉଁ ସପ୍ଲିମେଣ୍ଟାରୀ ବଜେଟ୍ ଆସିଲା ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ
ଯେଉଁ ସପ୍ଲିମେଣ୍ଟାରୀ ବଜେଟ୍ ପୁସ୍ତକ ଦିଆଗଲା ସେଥିରେ ତାର ନାଁ ରହିଲା ନାହିଁ, ବିଧାନସଭାରେ ପ୍ରତିବାଦ କରାଗଲା ଏବଂ ଆପଣମାନେ ବୁଝିପାରିନାହାନ୍ତି ଶିକ୍ଷାକୁ ବିଜୁ ଜନତା ଦଳ ପାଖକୁ ଆସନ୍ତୁ, ଆପଣ ଯଦି ବୁଝିପାରୁନାହାନ୍ତି କେମିତି ଗୋଟେ ବଜେଟ୍ ପଢାଯାଏ, ଆପଣମାନଙ୍କର ଏହି ପ୍ରକାରର ବାହାସ୍ପଟ ନିଜେ ପୁଷ୍ଟା ପୁଷ୍ଟା ଆଡଭର୍ଟାଇଜମେଣ୍ଟ ଛାପିଲେ ଗଙ୍ଗାଧର ମେହର ଲେଫ୍ଟ ଲିଫ୍ଟ ମଡେଲ ଇନ୍ କଣ୍ଟ୍ରି, ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ କାହିଁକି କରୁଛନ୍ତି ଡରି ଯାଉଛନ୍ତି ଯେତେବେଳେ ବିଜେପିର କେନ୍ଦ୍ରମନ୍ତ୍ରୀ ଆସିଲେ ବରଗଡ଼ରେ ତାଙ୍କ ଉପରେ ଆକ୍ରମଣ ହେଇଥିଲା, ତାଙ୍କ ଗାଡି କାଚ ଭଙ୍ଗା ହେଲା, ସେତେବେଳେ ବିଜେଡି କର୍ମୀମାନେ ଏଭଳି କରିଥିବେ ବୋଲି ଅଭିଯୋଗ ଆସିଥିଲା ବରଗଡ଼ରେ ଯେଉଁ ଘଟଣା ଘଟିଥିଲା କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଆକ୍ରମଣ ଉପରେ। ଏବେ ସୁକ୍ତ ପାତ୍ର କହୁଛନ୍ତି ବିଜେପୁର ପାଇଁ ଯଥେଷ୍ଟ କରିଛନ୍ତି ରାଜ୍ୟ ସରକାର, ଏନ୍ଏସି ଘୋଷଣା କରିଛନ୍ତି, ସବ୍ ରେଜିଷ୍ଟର ଅଫିସ୍ ଘୋଷଣା କରାଯିବ, ସେଠି ଜଳସେଚନ ପ୍ରକଳ୍ପ ଘୋଷଣା କରିଛନ୍ତି, ସବୁ ଘୋଷଣା କରାଯାଏ। ନିର୍ବାଚନ ପୂର୍ବରୁ ଅନେକ କଥା ଘୋଷଣା କରାଯାଏ, କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ତାର ବାସ୍ତବତା ହେଇସାରିଛି। ଆପଣ ଘୋଷଣାରେ ଯାଆନ୍ତୁ ନାହିଁ, ଏନ୍ଏସି ହେଇସାରିଛି ସବ୍ ରେଜିଷ୍ଟର ଅଫିସ୍ ଚାଲିଛି, ଏନ୍ଏସି ହେଇସାରିଛି, ଆପଣ ତାପରେ ଡାହା ମିଛ କହିବ, ମୁଁ କଣ କହିପାରିବି ଆଜ୍ଞା? ଏନ୍ଏସି ତ ହେଇସାରିଛି। ଶୀତଳାପଲ୍ଲୀରେ ଯୋଉ ୱାଗନ କାରଖାନା କଥା ଭାରତୀୟ ଜନତା ପାର୍ଟି ଘୋଷଣା କରିଥିଲା, ତାକୁ ପୁଣି ଉଠେଇ ନେଲା, ଆମେ କାଇଁ ସମାଲୋଚନା କରୁଛେ? କାର୍ଯ୍ୟକାରୀ ନହେଲେ ଆମେ ସେ ଭାବରେ ଗ୍ରହଣ କରିପାରିବା ନାହିଁ, ଆଖି ଆଗରେ ରଖି ଘୋଷଣା କରାଇ ଯୋଉ ପ୍ରକାର ଯେ ବର୍ତ୍ତମାନ ବିଜେପୁର ସ୍ଥାନୀୟ ପ୍ରସଙ୍ଗ, ଜଳସେଚନ, ପାଣିର ସମସ୍ୟା, ଏବଂ ଯୋଉମାନେ ସୂତା କଟା ଯିବ ବୁଣାକାର ଗୋଷ୍ଠୀ, ପ୍ରକୃତରେ ସେଠି କଣ ଦେଖାଯାଉଛି ଯେ ଚାଷୀମାନଙ୍କ ସମସ୍ୟା ସମାଧାନ ପାଇଁ, ଜଳସେଚନ ପାଇଁ ରାଜ୍ୟ ସରକାର ବିଫଳ ହେଇଛି, ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଚାଷୀଙ୍କୁ MSP ଦବା କଥା, ବର୍ତ୍ତମାନ ଚାଷୀ ବିଚାର କରୁଛି 2930 ପାଇବ କି ନାହିଁ, ଏ ଯେଉଁ MSP ପ୍ରସଙ୍ଗ ଅଣା ହେଇଛି ତା ପ୍ରକୃତରେ ଠିକଣା ଭାବରେ କାର୍ଯ୍ୟକାରୀ ହେଲା ଭଳିଆ ଚାଷୀ ଅନୁଭବ କରୁନାହିଁ। ଅପରପକ୍ଷରେ ବୁଣାକାର ସେଠି ଯେଉଁମାନେ ସ୍ଥାନୀୟ ଭାବରେ ଅଛନ୍ତି ସେମାନେ ଦୁଇଟି ସରକାରକୁ ଦୋଷ ଦେଉଛନ୍ତି, ଗୋଟିଏ କଥା ହେଉଛି ତାଙ୍କ ପାଇଁ ବର୍ତ୍ତମାନ ମାର୍କେଟ ତିଆରି ହେଲା ନାହିଁ, ବଜାର ତିଆରି ହେଲା ନାହିଁ, ଅପରପକ୍ଷରେ GST ତାଙ୍କୁ ଭାରାକ୍ରାନ୍ତ କରିଛି, ଅଧିକା ଦାମରେ କିଣୁଛନ୍ତି, ଏବଂ ଯେଉଁ ଅନୁସାରେ ଶ୍ରମ ଦେଇକରି ଲୁଗା ସେମାନେ ବୁଣୁଛନ୍ତି ସେହି ଭାବରେ ବଜାର ନଥିବାରୁ ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଆଉ ଗୋଟିଏ କଥା କହିବି, ଆଜି ବିଜେପୁରର ଶତକଡ଼ା 80% ଲୋକ ନିଶ୍ଚିତ ଭାବରେ ଖାଦ୍ୟ ନିରାପତ୍ତା ଆଇନ ବଳରେ, ଇଏ ଏକ ମରୁଡ଼ି ପ୍ରପୀଡ଼ିତ ନିର୍ବାଚନ ମଣ୍ଡଳୀ, ଶତକଡ଼ା 80% ଲୋକ ଖାଦ୍ୟ ନିରାପତ୍ତା ଆଇନ ବଳରେ ସେମାନେ ଆଜି ଖାଦ୍ୟର ସୁରକ୍ଷା ପାଉଛନ୍ତି, ଗହମ ଡାଲି ଏ ଗହମ ଚାଉଳ ସେମାନେ ପାଉଛନ୍ତି, ଇଏ କଥା କଂଗ୍ରେସ କରିଥିଲା। ଅପରପକ୍ଷରେ ସେଠି ଇଣ୍ଡଷ୍ଟ୍ରି ନାହିଁ, ସେଠି ଯେଉଁମାନେ ଶ୍ରମ କରିକି ଜୀବନ ବଞ୍ଚଉଛନ୍ତି, ଯୋଉ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ନିଶ୍ଚିତ ଭାବରେ ଏକଥା ଯଦି କଂଗ୍ରେସ ବୁଝିନଥାନ୍ତା, କଂଗ୍ରେସ ଲୋକ ବୁଝିନଥାନ୍ତେ କ୍ରମାଗତ ଭାବରେ ଲୋକ ଜବାବ ଦେବେ, ଆଜ୍ଞା ସେଠିକାର ଲୋକାଲ ଲୋକ ଯୋଉମାନେ ଥିଲେ ସେମାନେ କହିଲେ ଆଜ୍ଞା ୟାର ଜବାବ ଆମେ 24 ଭୋଟରେ ଦବୁ, ଏବଂ ଓଡ଼ିଶାର ଜନସାଧାରଣଙ୍କୁ ବିଜେପୁରବାସୀ ଦେଖେଇବେ ଯେଉଁ ପ୍ରକାର ଭାବରେ ରକ୍ତମୁଖା ହେଇକରି ଆକ୍ରମଣକାରୀ ଭାରତୀୟ ଜନତା ପାର୍ଟି ସେମାନଙ୍କର ଭାଇଲେନ୍ସର ଯେଉଁ ପ୍ରକାର ପ୍ରବୃତ୍ତି ରହିଛି ସେଟାକୁ ଓଡ଼ିଶା ମାଟିରେ ଆଜ୍ଞା ହେବା ପାଇଁ ଓଡ଼ିଶାର ଜନସାଧାରଣ ଆଉ ବିଜେପୁରର ଜନସାଧାରଣ ହେବେ ନାହିଁ। ସେମାନେ ବିହାରରେ କରିଛନ୍ତି, ୟୁପିରେ କରିଛନ୍ତି, ସେଟା ଓଡ଼ିଶା ଭାରତୀୟ ଜନତା ପାର୍ଟି ଆପଣ ଦେଖନ୍ତୁ ବିଜୁ ଜନତା ଦଳର ହତାଶ ଭାବ ପରିପ୍ରକାଶ ଘଟିଛି 18 ସ୍ଥାଣୁତା ଅପାରଗତା ଫଳରେ ସେଠି ଚାଷୀ ଆତ୍ମହତ୍ୟା ସରକାରୀ ଯୋଜନା କାର୍ଯ୍ୟକାରୀ ହେଇପାରିନାହିଁ, ତା ଫଳରେ ଜନ ଅସନ୍ତୋଷ ରହିଛି ଏବଂ ଭୋଟ ହାରିବାର କଥା ଦେଖି ବର୍ତ୍ତମାନ ଯେଉଁଥିପାଇଁ ପ୍ରାର୍ଥୀ କଂଗ୍ରେସ ଦଳରୁ ନେଇ ରୀତା ସାହୁଙ୍କୁ କରିଥିଲେ ଆସ୍ଥା ହରେଇ ନବୀନ ବାବୁ ଯେତେବେଳେ ଅନୁକମ୍ପାକୁ ବି ଆଶ୍ରୟ କରିଥିଲେ
ବର୍ତ୍ତମାନ ମଧ୍ୟ ସସ୍ମିତ ଜଣାପଡୁଛି ସସ୍ମିତ ବାବୁଙ୍କ ବକ୍ତବ୍ୟରୁ ଇଏ ମଧ୍ୟ ଆଉ ଗୋଟିଏ ଅନୁକମ୍ପା ପାଇଁ ଚାହୁଁଛନ୍ତି, ମାନେ ଭାରତୀୟ ଜନତା ପାର୍ଟିର ଆକ୍ରମଣ କରିବେ, ଚବିଶ ତାରିଖ ଭୋଟକୁ ଆପଣଙ୍କ ଆଜି ବିତର୍କରେ ଏଇଠି ରଖିବା, ବିତର୍କ ସମସ୍ୟା ସେଇଠି ବିତର୍କ ରଖିବା।